କେତେ ବର୍ଷ ହେଲା ଏଠି କାମ କଲେଣି ଆପଣ? କେତେ ବର୍ଷ ହେଇଥିଲା? 42 ବର୍ଷ। ମାନେ ସେଇ ସମୟରେ ଏତିକି ବର୍ଷ କରିବା ଭିତରେ କ'ଣ ଅନୁଭୂତି କରିଛନ୍ତି? ସେ ଷ୍ଟାଣ୍ଡ ଏ ଷ୍ଟାଣ୍ଡ ଭିତରେ କ'ଣ ଆପଣମାନେ ନ ରହିଲେ ପ୍ରକୃତରେ ଯେଉଁ ଜିନିଷ ରହି ଯିବା ଆସିବା ପରିବହନ କରିବା ଯେଉଁ ଜିନିଷ ରହିଗଲାଣି କୌଣସି ମତେ ଯେତେ ଚେଷ୍ଟା କଲେ ହେଇପାରିବ। ସରକାର ଯଦି ଅନ୍ୟ କ'ଣ ବିକଳ୍ପ କରିବେ ସେଇଟା କ'ଣ ଠିକ୍? କାରଣ ଯେହେତୁ ଆମେ ପିଲାଟି ଦିନରୁ ଏଇଠି ରହିଛୁ, ଏଇ ମାଟି ମା ସହିତ ଚଳିଛୁ, ଏଇ ବସ୍ ସହିତ ରହିଛୁ, ସମସ୍ତ ବସ୍ ସଂଘ ମାଲିକଙ୍କ ସହିତ ଚଳିଛୁ, ତାଙ୍କ ସହିତ ନିଜର ଭାଇ ଉପାୟ ସେୟାର କରି ଖୁସିବାସିରେ ଆମର ନିଜର ଜୀବନଯାପନ କରିବା ସଙ୍ଗେ ଏଇ ଯେଉଁ ପଇସା ଆମେ ପାଉ ପିଲାଙ୍କର ପିଲାଛୁଆ ପାଠପଢ଼ା କରିବା, ଝିଅ ବାହାଘର କରିବା ଏବଂ ନିରନ୍ତର ସଂସାର ଚଳାଇବା, ଏଇଟା ହେଉଛି ଆନନ୍ଦମୟ। ତୁମେମାନେ ଯେହେତୁ ଆମ ପାଖରେ ଅଛ, ଆମେ କାମ କରୁନି, ମୁଁ ଦେଖୁଛି ମୋ ଭାଇମାନେ ଅଛନ୍ତି, ଆମକୁ ବି ବହୁତ ଆନନ୍ଦ ଲାଗୁଛି। ଆଉ ପ୍ରକୃତ ସତ୍ୟନିଷ୍ଠା ଆଉ କର୍ମ ଫଳରେ ଇଏ ହେଉଛି ଗୋଟେ ଅବଦାନ ହେଲା। ଏ ଅବଦାନ ଏଇଟା ସତ୍ୟ ଅବଦାନ। ପ୍ରକୃତରେ କହନ୍ତି ଶ୍ରମିକ କ'ଣ? ପ୍ରକୃତ ଶ୍ରମିକ ହକର ହେଉଛି ପ୍ରକୃତ ଶ୍ରମିକ, ଆଉ ପ୍ରକୃତ ପରିଶ୍ରମ ଆଉ ନିଷ୍ଠାର ସତ୍ୟର କାମ ହେଉଛି ତୁମମାନଙ୍କ ପାଖରେ ଅଛି। ଅନ୍ୟ ଯିଏ କୁଆଡ଼େ କ'ଣ କରୁଥିବେ ଆମେ ଦେଖୁଛୁ, ଆମ ଅନୁଭୂତି ଭିତରେ ଯେଉଁ 60 ଷ୍ଟାଫ୍ ଅଛନ୍ତି ଆମ ଭାଇମାନେ ସମସ୍ତେ ହେଉଛନ୍ତି ଭାଇ ଶାନ୍ତ ସରଳ, ଦ୍ୱନ୍ଦ୍ୱ ଦେଖିବାର ନାହିଁ, ଅତି ଉତ୍ତମ ବ୍ୟବହାର, ତାହାଙ୍କ ପ୍ରତି ମଧ୍ୟ ଅବିଚାର ନାହିଁ। ସେଠାରେ ମଧ୍ୟ ଯେଉଁ ଭଳିଆ ପାଉଣା ନେଉଛନ୍ତି ସ୍ୱଳ୍ପରେ ନେଇକି ମଧ୍ୟ କିଛି କିଛି ଲୋକ ବି ପଇସା ଦେଉନାହାନ୍ତି, ଅଳ୍ପକିଆ ଜିନିଷ ମଧ୍ୟ ସେ ନେଉଛନ୍ତି। ଆମେ ଏଇଟା ଅନୁଭବ କରୁଛୁ। ତେଣୁକରି ଆପଣମାନଙ୍କୁ ମୋର କୋଟି ନମସ୍କାର। ଆପଣ ଭଲରେ ଥାଆନ୍ତୁ, ଭଗବାନ ମଙ୍ଗଳ କରନ୍ତୁ ପ୍ରଭୁ, ସମସ୍ତଙ୍କ ସହ ପରିବାର ଖୁସିରେ ରହନ୍ତୁ, ଜୀବନଯାପନ କରନ୍ତୁ। ପ୍ରଭୁଙ୍କ ପାଖରେ ମୋର ଇଏ ଗୁହାରି ହେଲା। ଭାଇର